ଜାଣିଛନ୍ତି କି ମୃତ୍ୟୁ ପରେ କ'ଣ ହେବ ଆଧାର କାର୍ଡ, ଏହାକୁ ସରେଣ୍ଡର ନା କରାଯିବ ବନ୍ଦ, କ'ଣ ରହିଛି ଏହା ପାଇଁ ବ୍ୟବସ୍ଥା? ବର୍ତ୍ତମାନ ସମୟରେ ଆଧାର କାର୍ଡ ସମସ୍ତଙ୍କ ପାଇଁ ଜରୁରୀ ଡକୁମେଣ୍ଟ ହୋଇଥିବା ବେଳେ ଉଭୟ ସରକାରୀ ଓ ଘରୋଇ କାର୍ଯ୍ୟ କ୍ଷେତ୍ରରେ ଏହାକୁ ଏକ ଜରୁରୀ ଡକୁମେଣ୍ଟ ଭାବରେ ବ୍ୟବହାର କରାଯାଇଥାଏ। ଆଧାର କାର୍ଡରେ 12 ବିଶିଷ୍ଟ ୟୁନିକ୍ ନମ୍ବର ରହିଥିବା ବେଳେ ସେଥିରେ ଆପଣଙ୍କର ନାମ, ଠିକଣା, ଫିଙ୍ଗର ପ୍ରିଣ୍ଟର ତଥ୍ୟ ସାମିଲ ରହିଥାଏ। ବିନା ଆଧାର କାର୍ଡରେ ଆପଣମାନେ କୌଣସି ସରକାରୀ ଯୋଜନାର ଫାଇଦା ମଧ୍ୟ ଉଠାଇ ପାରିବେ ନାହିଁ। ଗ୍ୟାସ ସଂଯୋଗଠାରୁ ଆରମ୍ଭ କରି ସବସିଡି ପାଇବା ପର୍ଯ୍ୟନ୍ତ ସବୁଥିରେ ଆଧାର ଆବଶ୍ୟକତା ରହିଛି। ତେବେ ଏଥିସହିତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ଆଧାର ଜରୁରୀ ହୋଇଥାଏ। ଏପରି ସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ କୌଣସି ଖରାପ ବ୍ୟକ୍ତିଙ୍କ ପାଖକୁ ଚାଲିଯାଏ ତେବେ ତାର ମିସ୍ୟୁଜ୍ ହେବାର ଅନେକ ସମ୍ଭାବନା ରହିଥାଏ। ତେବେ ଏକଥା କ'ଣ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି ତାପରେ ତାଙ୍କର ଆଧାର କାର୍ଡକୁ କ'ଣ କରାଯିବ? ଏଭଳି କିଛି ପ୍ରଶ୍ନ ମନକୁ ଆସିବା ମଧ୍ୟ ସ୍ୱାଭାବିକ। ତେବେ ଆସନ୍ତୁ ଜାଣିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ଆଧାର କାର୍ଡକୁ କ'ଣ କରାଯାଏ। ତେବେ ପ୍ରତି ଭାରତୀୟଙ୍କ ପାଇଁ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର କାର୍ଡ ଜାରି କରାଯାଇଥାଏ। ମାତ୍ର ଏହାକୁ ସରେଣ୍ଡର ବା ରଦ୍ଦ କରିବାର କୌଣସି ବ୍ୟବସ୍ଥା ନାହିଁ। ମାତ୍ର ଏହାର ସୁରକ୍ଷାକୁ ନେଇ କଡ଼ା ବ୍ୟବସ୍ଥା କରାଯାଇଛି, ଫଳରେ କେହି ଏହାର ମିସ୍ୟୁଜ୍ କରିପାରିବେ ନାହିଁ। ଯଦି କୌଣସି ମୃତକଙ୍କ ଆଧାର କାର୍ଡ ତାଙ୍କର କୌଣସି ପରିଜନ ପାଖରେ ରଖନ୍ତି ତେବେ ସେ ନେଇ ସତର୍କ ରହିବା ଆବଶ୍ୟକ। ସେଥିପାଇଁ ଆପଣମାନେ ସର୍ବପ୍ରଥମେ UIDAI ଅଫିସିଆଲ ୱେବସାଇଟକୁ ଯାଇ ଆଧାର ଅପସନକୁ କ୍ଲିକ୍ କରି ମାଇ ଆଧାର ସର୍ଭିସକୁ ଯାଇ ଲକ୍ ଅନ୍ଲକ୍ ବାୟୋମେଟ୍ରିକ୍ସ ଅପସନକୁ କ୍ଲିକ୍ କରନ୍ତୁ। ଏହାପରେ ନୂଆ ପେଜ୍ ଖୋଲିବା ପରେ ତାହାକୁ ଲଗ୍ଇନ୍ କରିବା ପାଇଁ 12 ଆଧାର ନମ୍ବର ବା କ୍ୟାପ୍ଚା ଦେବାକୁ ପଡ଼ିବ। ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ଦେବା ପରେ ଆପଣଙ୍କୁ ବାୟୋମେଟ୍ରିକ୍ସ ଡାଟାକୁ ଲକ୍ ବା ଅନ୍ଲକ୍ କରିବାର ବିକଳ୍ପ ଦେଖାଯିବ। ଆପଣମାନେ ତାହାକୁ ଲକ୍ ବା ଅନ୍ଲକ୍ କରିବାର ଅପସନ୍ ବାଛି ପାରିବେ, ଯାହାଫଳରେ ଆପଣଙ୍କ ପ୍ରିୟ ପରିଜନଙ୍କ ଆଧାର କାର୍ଡର କେହି ମିସ୍ୟୁଜ୍ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।